ଗୋଟେ ଆଇଫୋନ ପାଇଁ ବୋଲିକି ଗୋଟେ ପୁଅର ଆଉ ଗୋଟେ ବାପାର ଆଉ ଗୋଟେ ମାର ତିନି ଜଣଙ୍କର ଜୀବନ ଏକା ସାଙ୍ଗରେ ପଳେଇଲା, କେବଳ ଆଉ କେବଳ ଗୋଟେ ଆଇଫୋନ ପାଇଁ। ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କ ଲିଟନ। ତ ଗାଇସ୍, ଆଜି ମୁଁ ସ୍ୱାଗତ କରୁଛି ମୋର ଜେଡ୍ ବି ଲିଟନ ଚ୍ୟାନେଲରେ। ଆଉ ଆମେ ଆଜି ଯାହା ବି କିଛି କଥା ହେବା, ସେଇଟା ତ ଆପଣମାନେ ମୋର ଥମ୍ବନେଲ ଦେଖିକି ନିହାତି ଜାଣିପାରିଥିବେ। ଫିର ବି ଆମେ ସେଇ ବିଷୟରେ ଡିସ୍କସନ କରିବା। ତ ଭିଡିଓକୁ ଫାଷ୍ଟ ଟୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି କଣ ହେଇଛି, ମତେ ଫୁଲ ଭିଡିଓ ଦେଖିଲା ପରେ ମତେ କମେଣ୍ଟ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଥିବେ ବର୍ତ୍ତମାନ କି ଗୋଟେ ଆଇଫୋନ ପାଇଁ ବୋଲିକି ଗୋଟେ ପୁଅର ଆଉ ଗୋଟେ ବାପାର ଆଉ ଗୋଟେ ମାର ଜୀବନ ଚାଲିଗଲା। ସେମାନେ ଗୋଟେ ଜାଗାକୁ ବୁଲିବା ପାଇଁ ଯାଇଥିଲେ ଆଉ ସେଇ ଟାଇମରେ ସେ ପୁଅଟା, ଯୋଉ ପୁଅକୁ 18 ବର୍ଷ ହଉଥିଲା, ବେଶୀ ନା, ଗୋଟେ 18 ବର୍ଷ ହେଲା କି ତା ମାଇଣ୍ଡ ମେଚୁରିଟି ବି ହେଇନଥିଲା ସେଇ ଟାଇମରେ। ଆଉ ମାନେ ସେଇ ଟାଇମରେ ସେମାନେ ଗୋଟେ ବୁଲିବା ପାଇଁ ଯାଇଥିଲେ ଗୋଟେ ଜାଗାକୁ ଆଉ ସେମାନେ ଗୋଟେ ଏମିତି ଟପରେ ଥିଲେ। ହେଲେ ସେଇ ଟାଇମରେ ଗୋଟେ ସେ ପିଲା କଣ କଲା ନା, ସେ ଟପ୍ ଜାଗାକୁ ଗଲା ଆଉ ବାପା ମାଙ୍କ ଆଗରେ ଏଇଆ ଜିଦି କରିକି କହିଲା କି ମତେ ଆଇଫୋନ ଏବେ ନିହାତି ଦରକାର, ମତେ ଏବେ ଦରକାର ମାନେ ଦରକାର। ଏହା ଜିଦି କଲା। ଯେହେତୁ ତାଙ୍କ ବାପା ମାଙ୍କ ପାଖରେ ଏତେ ବି ପଇସା ପଇସା ଆଭେଲେବୁଲ ନାହିଁ, ସେଇଥିପାଇଁ ସେମାନେ ତାଙ୍କ ପୁଅକୁ ଆଇଫୋନ ବା ଯାହା କିଛି ସେମାନେ ଦେଇପାରିଲେନି। ସେଇଥିପାଇଁ ବୋଲିକି ସିଏ ଯେତେବେଳେ ସେ ପୁଅଟା ଜିଦି କରି କହୁଥିଲା କି ମତେ ଏବେ ଆଇଫୋନ ଦିଅ, ନହେଲେ ମୁଁ ଏଠୁ ତଳକୁ ଡେଇଁ ପଡିବି, ମତେ ଫୋନ ଆଣିକି ଦିଅ, ନହେଲେ ମୁଁ ଏଠୁ ଡେଇଁକି ମରିବି, ଏହା ବାର ବାର କହିବା ଟାଇମରେ ଠିକ ସେ ଟାଇମ ବେଳକୁ ତାଙ୍କ ବାପା ସେ ପୁଅ ପାଖକୁ ଗଲେ। ଆହୁରି ତାଙ୍କୁ ବଞ୍ଚାଇବା ପାଇଁ ଯେତେବେଳେ ଚେଷ୍ଟା କରୁଥିଲେ, ସିଏ ଆପଣମାନେ ତ ଭିଡିଓରେ ଦେଖିଥିବେ, ସିଏ ହାତରେ ଧରିବା ପାଇଁ ଚେଷ୍ଟା କରୁଥିଲେ ଆଉ ଧରିଥିଲେ ମଧ୍ୟ। ଯେତେବେଳେ ସେ ପୁଅଟା ପଡିଗଲା, ଆହୁରି ପଡିବା ସମୟରେ ଯେହେତୁ ସେପଟେ ମାନେ କଣ ଅଧିକ ଖାଲ ଥିଲା, ସେ ପଡିବା ଟାଇମରେ ତାଙ୍କୁ ବି ଟାଣିକି ନେଇଗଲେ। ତାଙ୍କ ବାପା ବି ସେଇଠି ମିଶିକି ପଳେଇଲେ। ବହୁତ ହାଇଟ୍ ଥିଲା, ଆପଣମାନେ ତ ଭିଡିଓରେ ଦେଖିଥିବେ। ବହୁତ ହାଇଟ୍ ରୁ ସେମାନେ ତଳକୁ ପଡିଗଲେ। ଆଉ ସେ ବାପା ଆଉ ତାଙ୍କ ପୁଅ ଯୋଉ ମାନେ ବାପା ପୁଅ ମରିଗଲେ ତଳକୁ ପଡିକି, ସେଇଆ ତାଙ୍କ ମା ଦେଖିକି ନ ସହିପାରିକି ତାକେ ମଧ୍ୟ ସେଇ ଉପରୁ ଡେଇଁ ପଡିଲେ। ଆଟ୍ ଆ ଟାଇମ୍ ତିନି ଜଣଙ୍କର ଜୀବନ ଗଲା, କେବଳ ଆଉ କେବଳ ଗୋଟେ ଆଇଫୋନ ପାଇଁ ବୋଲି। ମାନେ ଏଇ କଥା ଗୁଡାକ, ଏଇ ନ୍ୟୁଜ ଗୁଡାକ ଶୁଣିଲା ପରେ ନା ଗୋଟେ ଅଜବ ଫିଲ୍ ହଉଛି। କଣ ଏମିତି ବି ହେଇପାରେ? ଗୋଟେ ଆଇଫୋନ ପାଇଁ ବୋଲି, ଗୋଟେ ଫୋନ ପାଇଁ ବୋଲିକି ତିନି ତିନିଟା ଜୀବନ ଆଟ୍ ଟାଇମ୍ ଗଲା। ଦେଖ ଭାଇ, ବାପା ମାଙ୍କର ସେତିକି ସକ୍ଷମ ନାହିଁ, ହେଲା କି? ସେଇଥିପାଇଁ ସେମାନେ କିଛି ଜିନିଷ ଆମକୁ ଆଭେଲେବୁଲ କରେଇ ପାରୁନାହାନ୍ତି। କିନ୍ତୁ ଆମ ପାଖରେ କିଛି ଗୋଟେ କ୍ୱାଲିଟି ଥିବ, ଆମ ପାଖରେ କିଛି ଗୋଟେ କଳା ଥିବ, ଆମ ପାଖରେ କିଛି ନଲେଜ ଥିବ, ତାକୁ ଆମେ ଘଷି ଘଷିକି ଚିକଣ କରିକି, ଆମେ ମେହନତ କରିକି, ଯାହା ଆଜି ଆମ ପାଖରେ ନାହିଁ, ସେଟା ଆମେ ମେହନତ କରିକି ଗୋଟେ ଦିନ ଆମେ ଆମ ପାଖରେ ରଖିପାରିବା। କିନ୍ତୁ ଆଜିକା ପିଲାମାନେ ନା କେବଳ କିଛି କାମଧନ୍ଦା କରିବେନି, କେବଳ ଆଉ କେବଳ ବାପା ମାଙ୍କ ଉପରେ ଭରସା କରିକି ବଞ୍ଚୁଛନ୍ତି କି ନାଇଁ, ସେଇଟା ମତେ ଆଣିଦେଲେ ମୁଁ ଖାଇବି, ସେଇଟା ମତେ ଆଣିଦେଲେ ପିନ୍ଧିବି, ସେଇଟା ମତେ କିଣିଦେଲେ ମୁଁ ଗାଡି ଚଲେଇବି, ମତେ ଏଇଟା ଗାଡି ଦରକାର, ମତେ ଏଇଟା ପ୍ୟାଣ୍ଟ ଦରକାର, ମତେ ସାର୍ଟ ଦରକାର। ଭାଇ, ତମେ ଆଗ ଟିକେ ମେହନତ କର ରେ ଭାଇ, ତମେ ମେହନତ କର, ତାପରେ ନିଜ ପଇସାରେ ନିଜ ଔକାତରେ ଯାହା କିଛି କରିବ। ଦେଖ, ହେଲା କି, ଆଜି ନା ତମେ ଯେତିକି ବି ସୁବିଧା ପାଉଛ, ସେତିକି ଆମ ବାପାଙ୍କର ବାପା ମାନେ ତାଙ୍କ ପୁଅ ପାଇଁ ସେତିକି କିଛି କରିନଥିଲେ, ଯେତିକି ଆମକୁ ବାପା ମା ମାନେ ସୁବିଧା ଦେଉଛନ୍ତି କିମ୍ବା ଭଲ ହଷ୍ଟେଲରେ ପଢଉଛନ୍ତି, ଭଲ ସ୍କୁଲରେ ପଢଉଛନ୍ତି, ପ୍ୟାଣ୍ଟ ସାର୍ଟ ଭଲ ଆଣି ଦଉଛନ୍ତି, ଭଲ ଖାଇବାକୁ ଦଉଛନ୍ତି। ଆଗରୁ ତ ସେମାନେ ଖାଇବାକୁ ଗୁଣ୍ଡେ ପାଉନଥିଲେ। କିନ୍ତୁ ଆଜିକା ଡେଟ୍ର ପିଲାମାନେ, ଆଜିକା ଜେନେରେସନ ପିଲାମାନେ, ତାଙ୍କର ମାଇଣ୍ଡ ସେଟ୍ ଏଇଆ ହେଇଗଲାଣି କି ସେମାନେ କେବଳ ଆଉ କେବଳ ଜିଦି କରି ଜାଣିଛନ୍ତି। ଯୋଉ ବାପା ମା ଭଲସେ ଟିକେ ମୋ ପୁଅ ପାଠ ପଢୁ କି ଯାହା କହି ଚାହୁଁଥିବେ ସେମାନେ, ସେ କେବେ ବି ହବନି। ପୁଅମାନେ ଅଲଗା ବାଟରେ ଯିବେ। କୋଉ ଗୋଟେ ଝିଅକୁ ପ୍ରେମ କରିବେ, ସେଠୁ ବ୍ରେକଅପ୍ ହେଇଯିବ, ହାତ କାଟିକି, ମୁଣ୍ଡ କାଟିକି, ବେକ କାଟି ବର୍ବାଦ। ଲାଇଫରେ କିଛି ଗୋଟେ କରରେ ଭାଇ। ଚାହିଁଥିଲେ ତମେ 10 20ଟା ଆଇଫୋନ କିଣି ପାରିବ, ଯଦି ଆଜି ତମେ ମେହନତ କରିବ ତ। ଆଉ ଯଦି ତମେ ବାପାଙ୍କ ପଇସାରେ, ଏଇ ପଇସାରେ ମତେ ଏଇଟା ଆଣିଦିଅ, ସେଇଟା ଆଣିଦିଅ, ଯଦି ଜିଦି କରିବ ନା, ଲାଇଫରେ କିଛି କରିପାରିବନି। ବାପା ମା ସବୁବେଳେ ତମ ପାଖରେ ରହିବେନି, ହଁ ନା ନାଇଁ? ବରଂ ଏବେ ଦେଖ, ସେ ପୁଅର ଏଜ କେତେ ହେଇଥିଲା? ମାତ୍ର 18, ବେଶୀ ବି ନାହିଁ, ମାତ୍ର 18 ହେଇଥିଲା। ମାନେ ଆଜିକାଲିକା ବାପା ମାଙ୍କର ବି କିଛି ଜିନିଷ ନା ଭୁଲ ରହିଯାଉଛି ମୋ ମତରେ। କାହିଁକି ନା ମାନେ ଦେଖିଥିବ, ସବୁବେଳେ ପୁଅକୁ ସବୁବେଳେ କିଛି କିଛି ଜିନିଷ ମାନେ ଆଭେଲେବୁଲ କରିଦେଉଥିବେ, ଯୋଉ ଫଳରେ କି ଗୋଟେ ପୁଅ ନା ଗୋଟେ କଷ୍ଟ କଣ, ଗୋଟେ କଷ୍ଟର ସେ ଯୋଉ ୱାର୍ଡଟା, ତାର ୱାର୍ଡ ଅର୍ଥ କଣ, ସେଟା ଜାଣି ପାରୁନାହାନ୍ତି। ଯେତେବେଳେ ଗୋଟେ ମଣିଷ ନା ଜାଣିପାରିବ କି ସେ କଷ୍ଟର ମିନିଂ କଣ, କଷ୍ଟ କଣ, ସେଇଟା ଜାଣିପାରିବ ନା, ସେବେ ନା କୋଉଠୁ ଗୋଟେ ମଣିଷ କେବେ ବି ଜିଦି କରିବନି। ଆଉ ଗୋଟେ ଦେଖିଥିବ କି ଗୋଟେ ଗରିବ ଘରର ପିଲା ନା, ଯାହାର ମାଇଣ୍ଡ ସେଟ୍ ମାନେ ଥିବ କି କି ନାଇଁ, ମୁଁ ବଡ ହେଲା ପରେ ମୋ ନିଜ ପଇସାରେ ଯାହା କିଛି ମୁଁ କରିବି, ଏଇ ମାଇଣ୍ଡ ସେଟ୍ ଯୋଉ ପୁଅର ଥିବ ନା, ଯୋଉ ଝିଅର ଥିବ ନା, ସେ ବାପା ମାଙ୍କୁ କେବେ ବି ହଇରାଣ କରିବନି। ମାନେ କିଛି ଲୋକଙ୍କୁ ଏଇଟା, ହଁ, ସେ ମୋବାଇଲ ପାଗଳ ଥିଲା, ଇଏ ହେଇଗଲା, ସିଏ ହେଇଗଲା, ସେଇଥିପାଇଁ ସେ ମରିଗଲା, ତା ବାପା ମାଙ୍କୁ ମାରିଦେଲା। କିଛି ଲୋକ ଏଇଟା ମାନେ କଣ ଆଉ ଏତେ ନଜର ଦେଉନଥିବେ ସେ କଥା ଉପରେ। କିନ୍ତୁ ସେ ପୁଅ ଗୋଟେ ଏ ଦୁନିଆ ପାଇଁ ଗୋଟେ ଉଦାହରଣ ହେଇକି ଗଲା ସେ। ଆଉ ସିଏ ଶିଖେଇକି ଗଲା କି ଆଇଫୋନ ତା ପାଇଁ କେତେ ଇମ୍ପୋର୍ଟାଣ୍ଟ ଥିଲା। ଆଇଫୋନ ର ନିଶା ଧରିଥିଲା ତାକୁ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଭାଇ ଓ ଭଉଣୀ ମାନେ, ଯେତେ ବି ଭିଡିଓ ଦେଖୁଛ ମୋର ନା, ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ଏଇଆ ଭୁଲ କେବେ ବି କରନ୍ତୁ ନାହିଁ। ତମ ପାଖରେ ଯୋଉ ସ୍କିଲ୍ ଅଛି, ଯୋଉ ନଲେଜ ଅଛି ନା, ତାକୁ ଗ୍ରୋ କର। ଆଜି ତମ ପାଖରେ କିଛି ନଥିବ, ଗୋଟେ ପ୍ୟାଣ୍ଟ ସାର୍ଟଟେ ହଳେ ନଥିବ ପିନ୍ଧିବା ପାଇଁ, ତମେ ଏମିତି ଲାଇଫରେ କିଛି କର ନା, ମାନେ ତମ ପାଖରେ ସବୁ କିଛି ଆଭେଲେବୁଲ ରହିଯିବ। ଆଇଫୋନ ଗୋଟେ କଣ, 10 10ଟା ଆଇଫୋନ ତମ ପାଖରେ ଥିବ। ତମେ ଯାହା ଇଚ୍ଛା ଲାଇଫରେ ସେଇଆ କରିପାରୁଥିବ। ସେମିତି ଗୋଟେ ତମର କ୍ୱାଲିଟି ବନାଅ। ଆଉ ବାପା ମାଙ୍କ ପଇସାରେ ଏନ୍ଜୟ କରୁଛ, ତାର କିଛି ଭ୍ୟାଲୁ ନାହିଁ। ନିଜ ପଇସାରେ ନା ଗୋଟେ 5 ଟଙ୍କା ବିସ୍କୁଟ ଗୋଟେ କିଣିକି ଖାଇବ ନା, ତାର ଗୋଟେ ଟେଷ୍ଟ ଅଲଗା ଲାଗିବ। ସେତେବେଳକୁ ଖୁସି ଭଳିଆ ଜିନିଷ ଗୋଟେ ଲାଗିବ, କାହିଁକି ତମେ ସେ 5 ଟଙ୍କା ନିଜେ ଇନକମ୍ କରିକି ଖାଇଛ। ଆଉ ଯେତେବେଳେ କିଏ ଗୋଟେ ଦେଇଥିବ ନା, ସେଇଟା ଏତେ ମଜା ଲାଗିବନି ଖାଇବାରେ। ଯଦି ମୋ କଥା ନା ଆପଣଙ୍କୁ କିଛି ବି ଖରାପ ବି ଲାଗିଛି, ତାହେଲେ ମୋର କମେଣ୍ଟ ବକ୍ସ ଓପେନ୍ ଅଛି। ପ୍ଲିଜ ମତେ କ୍ଷମା ବି ଦେବେ ଆଉ ମୋ କମେଣ୍ଟ ବକ୍ସରେ ଜଣେଇବେ। ଆଉ ଯଦି ଭିଡିଓ ବି ଭଲ ଲାଗିଛି ନା, ତାହେଲେ ନିହାତି କମେଣ୍ଟରେ ଜଣେଇବେ ମୋ ଭିଡିଓ କେମିତି ଲାଗିଛି। ଆଉ ଆଗକୁ ଏମିତି ଭିଡିଓ ଦେଖିବା ପାଇଁ ମତେ ଫଲୋ କରନ୍ତୁ, ସବସ୍କ୍ରାଇବ କରନ୍ତୁ, ତାକି ମୁଁ ଆଗକୁ ଏମିତି ଭିଡିଓ ବନେଇବି। ରହିଲି, ନମସ୍କାର।